ମଣି, ଆମେ କ'ଣ ଭୁଲ ଜାଗାକୁ ପଳେଇ ଆଇଲେ ନା କ'ଣ ବା? ଆଉ ଏଠି ତ ନାଗିନ୍ ନାଚ ଚାଲିଛି, ବିଶ୍ୱକର୍ମା କାହାନ୍ତି, ମହାପ୍ରଭୁ କାହାନ୍ତି? ଆହ, ନାଗିନ୍ ନାଚରେ ନନାମାନେ ପୁରା ଭୋଳ, ଆଲୋ ବୋପାଲ, ଆହ ତଳେ ଗଡ଼ିକି ନନା ଯେମିତି ସାପ ହେଉଛନ୍ତି, ଆଲୋ ବୋପା ଢେମଣା ନା ନାଗ? ହଁ ନନା, ତମର ପାଟ ଭଲ ହେଉଛି, ଯାହା କୁହ। ଅହ ପୁରା ନଟି ଯାଉଛ, ଏକକୁ ଆରକ କଳାକାର ଏଠି ଅଛନ୍ତି, ଅହ କାହିଁ କହୁଛ? ମଣି ଟିକେ ଭଲ ଲାଗି ଦେଖିଲ, ଏଠି ଆହୁରି ସରସା କଳାକାର ଅଛନ୍ତି। କ'ଣ କଲା ସିଏ ମଣି, ଲୁଚା ଛପା ନାହିଁ, ବୋପାଲ ପୁରା ଖୁଲମ ଖୁଲା, ବିନା ଚାଖେ ନା। ହଁ ଆକାଶପାଣି ଏଠି ଖୁଲମ ଖୁଲା ସେବନ ଚାଲିଛି। ଅହ ପୁରା ଭାଇଚାରା ସମ୍ପର୍କ, ହ୍ୟାଲୋ ବୋପାଲ, କି ପ୍ରୀତି ଦେଖୁଛଟି? ଅହ ନନା ଅନ୍ୟମାନଙ୍କୁ ବିଆଇ ଦେଉଛନ୍ତି, ଅହ ଗୋଟେ ଭଲ ଭାଇଚାରା ରଖିଛନ୍ତି। ମଣି ଦେଖ ଦେଖ, ହେ ସାଲେପୁର ବଜାର, ଇଏ ବିଶ୍ୱକର୍ମା ଭସାଣି, ଅହ କି କାହାଣୀ! ଏମାନେ ସବୁ ଡ୍ରାଇଭର ନନା, ଅହ ପିଇକି ଗାଡ଼ି ଚଳେଇବାର ଅଭ୍ୟାସ ଏମାନଙ୍କର ଅଛି, ଗାଡ଼ି ଭିତରେ ପିଇ ଗାଡ଼ି ଚଲେଇଲେ ବି କେହି ଅଟକେଇବାର ନାହିଁ, ଇଏ ଦେଖୁଛି। ତେଣୁ ବିଶ୍ୱକର୍ମା ଭସାଣିରେ କାହିଁକି ଛାଡ଼ିବେ, ନଗଦ ନେଇଗଲେ ଭରା ମାଲ, ଆହ ଇଏ ତ ଗୋଟେ ମଉଜ। ମଣି ଇଏ ପୂଜା ପାର୍ବଣରେ ଭକ୍ତି ଘର ଶୂନ, ଲୋକ ଦେଖାଣିଆ ପୂଜା କରି ମଉଜ କରିବା ହେଲେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ହଁ